ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟର ଗଳ୍ପ ବିଭାଗ ଶୁଖିଲା ପତ୍ର କଥାର ପ୍ରଶ୍ନ ଉତ୍ତର, ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା, ହେଲା। ଏକ ନମ୍ବରରେ ପାଞ୍ଚଟି ପ୍ରଶ୍ନ ଅଛି, ହେଲା। ତ କୋଶ୍ଚିନ୍ ମୁଁ ଲେଖିଦେଇଛି, ଆନ୍ସର୍ ମୁଁ ନିଜେ କହିବି, ତୁମେମାନେ ମନ ଦେଇ ଶୁଣ, ହେଲା। ଏକ ନମ୍ବର କରେ ପ୍ରଶ୍ନ ଅଛି କ'ଣ? ପୂର୍ବ କାଳରେ ଶିଷ୍ୟମାନେ ଅଧ୍ୟୟନ ପାଇଁ କେଉଁ ସ୍ଥାନକୁ ଯାଉଥିଲେ? ହେଲା, ପ୍ରଶ୍ନକୁ ମୁଁ ପୁଣି ଥରେ ପଢ଼ି ଦେଉଛି। ପୂର୍ବ କାଳରେ ଶିଷ୍ୟମାନେ ଅଧ୍ୟୟନ ପାଇଁ କେଉଁ ସ୍ଥାନକୁ ଯାଉଥିଲେ? ଅଧ୍ୟୟନ ମାନେ କ'ଣ? ପାଠ ପଢ଼ିବା ପାଇଁ, ହେଲା। ତ ପୂର୍ବ କାଳରେ ଶିଷ୍ୟମାନେ କ'ଣ କରୁଥିଲେ? ପାଠ ପଢ଼ିବା ପାଇଁ ଗୁରୁଙ୍କ ଆଶ୍ରମକୁ ଯାଉଥିଲେ, ହେଲା। ଏବେ ଆମେ ଯେମିତି ବିଦ୍ୟାଳୟ ଯାଉଛେ, ତ ଆଗ କାଳରେ କ'ଣ କରୁଥିଲେ? ପୂର୍ବ କାଳରେ ଶିଷ୍ୟମାନେ ଗୁରୁଙ୍କ ଆଶ୍ରମକୁ ଯାଉଥିଲେ ପାଠ ପଢ଼ିବା ପାଇଁ, ହେଲା, ଅଧ୍ୟୟନ କରିବା ପାଇଁ। ତାପରେ ଆସିଲା ଖ ନମ୍ବର। ପାଠ ପଢ଼ା ବ୍ୟତୀତ ଶିଷ୍ୟମାନେ ଆଶ୍ରମରେ ଆଉ କେଉଁ କେଉଁ କାର୍ଯ୍ୟ କରୁଥିଲେ? ପାଠ ପଢ଼ା ବ୍ୟତୀତ ଶିଷ୍ୟମାନେ ଆଶ୍ରମରେ ଆଉ କେଉଁ କେଉଁ କାର୍ଯ୍ୟ ସବୁ କରୁଥିଲେ? ହେଲା, ବ୍ୟତୀତ ମାନେ ପାଠ ପଢ଼ାକୁ ଛାଡ଼ିକି, ହେଲା। ପାଠ ପଢ଼ା ସରିଲା ପରେ ସେମାନେ ଆଉ କ'ଣ କାମ କରୁଥିଲେ ନା ଆଶ୍ରମରେ କ'ଣ କରୁଥିଲେ? ଆଶ୍ରମରେ ଯଜ୍ଞ ହୋମ ସବୁ ହେଉଥିଲା, ହେଲା। ତ ଆଶ୍ରମରେ ସେଇ ଯେଉଁ ଯଜ୍ଞ ହୋମ ପାଇଁ ସେମାନେ କ'ଣ କରୁଥିଲେ? ବଣକୁ ଯାଇ କାଠ ସଂଗ୍ରହ କରୁଥିଲେ ଆଉ ଆଶ୍ରମରେ ଥିବା ଗାଈ ଗୋରୁକୁ ଚରାଇବା ପାଇଁ ବଣକୁ ଯାଉଥିଲେ। ଏବଂ ଆଶ୍ରମବାସୀ ମାନେ ଯେଉଁମାନେ ବି ଆଶ୍ରମରେ ରହୁଥିଲେ, ହେଲା, ଯେଉଁ ଯେଉଁ ଲୋକମାନେ ଆଶ୍ରମରେ ସମସ୍ତେ ରହୁଥିଲେ, ସେମାନଙ୍କ ପାଇଁ ଖାଇବା ପାଇଁ ଫଳମୂଳ ଇତ୍ୟାଦି ସଂଗ୍ରହ କରିବା ପାଇଁ ସେମାନେ ସବୁ କାମ କରୁଥିଲେ ଶିଷ୍ୟମାନେ, ହେଲା। ତାପରେ ଆସିଲା ଗ ନମ୍ବର। ପାଠପଢ଼ା ସରିବା ପରେ ଦୁଇ ଶିଷ୍ୟ ଗୁରୁଙ୍କୁ କ'ଣ ଜଣାଇଲେ? ହେଲା, ପାଠପଢ଼ା ସରିଲା ପରେ ଦୁଇ ଶିଷ୍ୟ ଗୁରୁଙ୍କୁ କ'ଣ କହିଲେ ନା ଗୁରୁ ଦକ୍ଷିଣା ଦେବା ବିଷୟରେ ସେମାନେ କହିଲେ। ପାଠପଢ଼ା ସରିଲା ପରେ, ଏବେ ଯେମିତି ଆମେ ସ୍କୁଲ, ଟ୍ୟୁସନ୍ ପାଠ ପଢ଼ିଲେ ଆମେ ଫିଜ୍ ଦେଉଛେ, ହେଲା, ତ ସେଇଭଳିଆ ସେମାନେ କ'ଣ କଲେ? ପାଠ ପଢ଼ା ସରିଲା ପରେ ଆମେ ଗୁରୁ ଦକ୍ଷିଣା ଆପଣ ଦେବାକୁ ଚାହୁଁଛୁ ବୋଲି ଗୁରୁଙ୍କୁ ଶିଷ୍ୟମାନେ ଜଣାଇଲେ, ହେଲା। ତାପରେ ଆସିଲା ଘ ନମ୍ବର। କେଉଁ ଜିନିଷ ଦକ୍ଷିଣା ରୂପେ ଦେବା ପାଇଁ ଗୁରୁ ଶିଷ୍ୟଙ୍କୁ କହିଲେ? କେଉଁ ଜିନିଷ ଦକ୍ଷିଣା ରୂପେ ଦେବା ପାଇଁ ଗୁରୁ ଶିଷ୍ୟଙ୍କୁ କହିଲେ? ହେଲା, ଗୁରୁ କ'ଣ କହିଲେ ନା ଏମିତି ଗୋଟେ ଶୁଖିଲା ପତ୍ର ବାଛିବ ତୁମେ, ଖୋଜିବ, ହେଲା, ଯେଉଁଟାକି କାହାର ଦରକାର ଆସୁନଥିବ, ହେଲା। କ'ଣ କହିଲେ ଗୁରୁ ଶିଷ୍ୟମାନଙ୍କୁ? କାହାର ଦରକାର ଆସୁନଥିବା କେତୋଟି ଶୁଖିଲା ପତ୍ର ତୁମେ ମୋତେ ଆଣିକି ଦିଅ ଗୁରୁ ଦକ୍ଷିଣା ହିସାବରେ ବୋଲି ଗୁରୁ ଶିଷ୍ୟଙ୍କୁ କହିଲେ, ହେଲା। ତାପରେ ମୋ ନମ୍ବର। ଗୁରୁ ଦକ୍ଷିଣା ରୂପେ ଏପରି ଜିନିଷ ମାଗିବାର କାରଣ କ'ଣ ଥିଲା? ହେଲା, ଗୁରୁ ଦକ୍ଷିଣା ରୂପେ ହୁଏତ ଆଉ କିଛି ବି ମାଗି ପାରିଥାନ୍ତେ କିମ୍ବା କୌଣସି ଦାମିକା ଉପହାର ମାଗି ପାରିଥାନ୍ତେ, ହେଲା। ତ ସେ ଗୁରୁ ଏମିତି ନ ମାଗି ଶୁଖିଲା ପତ୍ର ଯେଉଁ କାହିଁକି ମାଗିଲେ ବୋଲି ପ୍ରଶ୍ନ ପଚାରିଛି, ହେଲା। ଏହାର ଉତ୍ତର ହେଲା, ଗୁରୁ ଶିଷ୍ୟ ଦୁହିଁଙ୍କୁ ଜଣାଇବାକୁ ଚାହୁଁଥିଲେ, ହେଲା। ଯେଉଁ ଦୁଇଟି ଶିଷ୍ୟ ତାଙ୍କୁ ପଚାରିଥିଲେ ଗୁରୁ ଦକ୍ଷିଣା ଆମେ କ'ଣ ଦେବୁ ବୋଲି, ଶୁଖିଲା ପତ୍ର ଦେବା ପାଇଁ ଯେଉଁ କହିଲେ, ହେଲା, କ'ଣ ପାଇଁ, କ'ଣ ଜଣାଇବାକୁ ଚାହୁଁଥିଲେ ଗୁରୁ ନା ସେ ଏ ଯେଉଁ ସୃଷ୍ଟିରେ ଭଗବାନ ଯେଉଁ ସୃଷ୍ଟି କରିଛନ୍ତି, ଜୀବ ହଉ, ନିର୍ଜୀବ ହଉ, ଯେକୌଣସି ଜିନିଷ ହଉ, ସବୁ ଜିନିଷର କିଛି ମୂଲ୍ୟ ଅଛି, ହେଲା। ଏମିତି ନୁହେଁ ଯେ ଅଦରକାରୀ, ହେଲା। ଆଉ ଶୁଖିଲା ପତ୍ର କ'ଣ ନିର୍ଜୀବ ନା, କିନ୍ତୁ ସେଇଟା ଅଦରକାରୀ ନୁହେଁ। ସେଇଟା ବି ଲୋକମାନଙ୍କର ଦରକାର ଆସୁଥିଲା। କିଏ ସେଇଟାକୁ ଆଉ ଔଷଧ କରୁଥିଲା ତାହିଁରେ, କିଏ ତାକୁ ସେଇଟା ଜାଳିକି ନିଜର ରୋଷେଇ ପ୍ରସ୍ତୁତ କରୁଥିଲା, ହେଲା। ପକ୍ଷୀମାନେ ସେଇଟାକୁ ନେଇ ନିଜର ବସା ତିଆରି କରୁଥିଲେ, ହେଲା। ପାଠରେ ତମେ ଯାହା ପଢ଼ିଲା ଜାଣିଲେ, ହେଲା ନା। ତ ଏମିତି ବି ଜିନିଷ ସୃଷ୍ଟିରେ ଜିନିଷ ଅଛି, ଯେଉଁଟାକି ଆମେ ସିନା ଭାବୁଥିବା ଅଦରକାରୀ, କିଛି କାମ ନାହିଁ ବୋଲି, କିନ୍ତୁ ସେଇଟା ଆମର ହୁଏତ କାମରେ ଆସି ନଥାଇପାରେ, କିନ୍ତୁ ଅନ୍ୟ କାହାର ମଧ୍ୟ ସେଇଟା କାମରେ ଆସୁଥିବ, ହେଲା। ତେଣୁ ସେଇଟା ଜଣାଇବା ପାଇଁ, ଦୁଇ ଶିଷ୍ୟଙ୍କୁ ଜଣାଇବା ପାଇଁ ଏ ଜିନିଷ, ସେ ଶୁଖିଲା ପତ୍ର ହିଁ ଦକ୍ଷିଣା ରୂପେ ମୋତେ ଦିଅ ବୋଲି ଗୁରୁ କହିଥିଲେ, ହେଲା। ନେକ୍ସଟ କ୍ଲାସ୍ରେ ଆମେ ଦୁଇ ନମ୍ବର ପ୍ରଶ୍ନ ଉତ୍ତର ଡିସ୍କସ୍ କରିବା, ହେଲା। ଜୟ ଜଗନ୍ନାଥ।